Hello and welcome to all the aspirants. ସମସ୍ତଙ୍କୁ welcome. ଆଉ ଆଜି ଦେଖନ୍ତୁ, 3 ଏପ୍ରିଲ 2023। ତ 3 ଏପ୍ରିଲ 2023ର ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯେଉଁ ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଛାଡ଼ିଛି, ଯେଉଁ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ପରୀକ୍ଷା ହେଇଥିଲା। ଟୋଟାଲ୍ 130ଟା ପୋଷ୍ଟ ଥିଲା। ଫାର୍ଷ୍ଟ କ'ଣ ହେଲା, ସେମାନେ ଦେଖନ୍ତୁ, ଏଇଟା ପୁରା ମେନସନ୍ କରିଦେଇଛନ୍ତି। ଫାର୍ଷ୍ଟ ସେମାନେ କ'ଣ ମେନସନ୍ କରିଛନ୍ତି? ଫାର୍ଷ୍ଟ ସେମାନେ ନେଇଥିଲେ 1307 କ୍ୟାଣ୍ଡିଡେଟ୍କୁ ଆଉ ତାଙ୍କୁ ନେଇକି ଗୋଟେ ଯେଉଁ ଟାଇପିଂ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟ ହେଇଥିଲା, କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ହେଇଥିଲା 27/1/2023ରେ। ସେଇଠୁ ମାନେ କ୍ଲିଅର୍ କରିପାରିଲେନି ଯେଉଁ ଏନାଫ୍ ନମ୍ବର, ଯେଉଁ 130 ଭେକେନ୍ସି। 130 ଭେକେନ୍ସି ପାଇଁ ବି ପିଲା ଯେଉଁ ମାନେ ଏଲିଜିବଲ୍ ହେଲେନି, କ୍ଲିଅର୍ କରିପାରିଲେନି। ସେଇଥିପାଇଁ କ'ଣ କଲା ତାଙ୍କର ମାନେ କମିଶନ୍ କ'ଣ କଲା, ଡିସାଇଡ଼୍ କଲା, ଆଉ ଥରେ 1311 କ୍ୟାଣ୍ଡିଡେଟ୍କୁ ଡାକିକି ଏକ୍ଜାମ୍ ମାନେ କରାଇଲା 6 ମାର୍ଚ୍ଚ 2023ରେ। 1311 କ୍ୟାଣ୍ଡିଡେଟ୍କୁ ଡାକା ହେଲା 130ଟା ଫିଲ୍ଅପ୍ ହେବା ପାଇଁ। ବଟ୍ ଅନଫର୍ଚୁନେଟଲି 6 ମାର୍ଚ୍ଚରେ ବି ଯେତିକି ପିଲା ମାନେ ଦେଇଥିଲେ ପରୀକ୍ଷା, 6 ମାର୍ଚ୍ଚରେ ବି ଯେଉଁ 1311 ଦେଇଥିଲେ, 1311, ତା ଦେହରୁ ବି ମାନେ 130 କ୍ୟାଣ୍ଡିଡେଟ୍ ବାହାରି ପାରିଲେ ନାହିଁ। ତାପରେ ଫଳରେ କ'ଣ କଲା, ଯେଉଁ ମାନେ ଯେଉଁମାନେ, ଏଇଟା ମାନେ ହସିବା କଥା ବି ଗୋଟେ, ଯେଉଁମାନେ ମାନେ କ୍ୱାଲିଫାଏ କରିନଥିଲେ, ଷ୍ଟିଲ୍ ସେମାନେ ସର୍ଟ ଲିଷ୍ଟେଡ଼ ହେଇଛନ୍ତି। ଆମର କଟ୍ ଅଫ୍ ସେମାନେ କମ୍ କରିକି ସର୍ଟ ଲିଷ୍ଟେଡ଼ କରିଛନ୍ତି। କେତେ ଜଣଙ୍କୁ ଲାଷ୍ଟ 2626 କ୍ୟାଣ୍ଡିଡେଟ୍କୁ ଲାଷ୍ଟ ସେମାନେ ଡାକିଛନ୍ତି, ଯାହାଙ୍କର ଟେଷ୍ଟ ହେବ କେତେ, 28 ଆଉ 29 ଏପ୍ରିଲରେ। ଆଉ ଏଠାରେ ବି ତଳେ ମେନସନ୍ କରିଦେଇଛି, "No further short listing will be done." ୟା ପରେ ଆଉ କିନ୍ତୁ ସର୍ଟ ଲିଷ୍ଟିଂ ସେମାନେ ଆଉ କରିବେନି। ଏଇ ଯେଉଁ 2626 ଜଣଙ୍କୁ ଡାକା ହେଇଛି 28 ଆଉ 29 ଏପ୍ରିଲରେ, ଯେଉଁମାନଙ୍କର ବି ଲିଷ୍ଟ ଅଛି, ମୁଁ ଲିଷ୍ଟ ଗୁଡ଼ା ମାନେ ସ୍କ୍ରଲ୍ କରିଦେବି, ଲିଷ୍ଟ ଆପଣ ଦେଖିଦେବେ। ଯେଉଁମାନଙ୍କର ବି ଲିଷ୍ଟ ଅଛି, ସମସ୍ତଙ୍କୁ ଗୋଟେ request, typing test at least clear କରନ୍ତୁ। ଯେଉଁ ସର୍ଟ ହ୍ୟାଣ୍ଡ ଟାଇପିଂ ୟା ଆପଣ ଯେଉଁ ଦେଖି ଦେଖି ବି ଯଦି ଟାଇପ୍ କରିବେ କିବୋର୍ଡ଼ରେ, ମୋତେ ଲାଗୁନି କାହିଁ 400 ୱାର୍ଡ଼ସ୍ ପାର ଯେଉଁ ଅଛି ତା'ର କ୍ରାଇଟେରିଆ, 400 ୱାର୍ଡ଼, ଏଇଟା ଇଜିଲି ଜଣେ ଆଚିଭ୍ କରିପାରିବ। ଯଦି କିବୋର୍ଡ଼ ଦେଖି ଦେଖି, ମାନେ କିବୋର୍ଡ଼ ଟିକେ କିବୋର୍ଡ଼ ସହିତ ଆକ୍ୱେଣ୍ଟେଡ଼ ହେଇଥିବ, ସିଏ ଇଜିଲି କ୍ଲିଅର୍ କରିପାରିବ। ତ ଏଇ ଯେଉଁ 2626 କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କୁ ଅଲ୍ the best. ଆଉ ଏଇ ଦେଖନ୍ତୁ, ଏ ଲିଷ୍ଟ ଅଛି। ଲିଷ୍ଟ ଆପଣମାନେ ସାଇଟ୍ରେ ବି ଯାଇକି ଦେଖିପାରିବେ। 2626 ଜଣ କ୍ୟାଣ୍ଡିଡେଟ୍କୁ ସିଏ ନେଇଛି। ଏବେ ଯଦି ଆମେ ଲାଷ୍ଟ ଦେଖିବା, ଯେଉଁ କଟଅଫ୍ କେତେ ନେଲା, ଯେଉଁ 2626, ଆଗରୁ ଥିଲା କେତେ, 1311କୁ ନେଇଥିଲା। 1311 ବି 130 ପାଇଁ କେହି କ୍ଲିଅର୍ କରିପାରିଲେନି। ତ ଏବେ 2626 ଜଣକୁ ନେଇଛି। ଏକ୍ସ ସର୍ଭିସମ୍ୟାନ୍ କଟଅଫ୍ ନେଇଛି କେତେ, 22.588, ମାନେ କ୍ୟାଣ୍ଡିଡେଟ୍ ନଥିବେ ଟୋଟାଲି। ଆଉ ଏଇଟା ୟୁଆର୍ରେ ଦେଖନ୍ତୁ, 75.28, ୟୁଆର୍ ଓମେନ୍ରେ 75.286, SEBC 74.73। ଆଉ ଆପଣଙ୍କର ରହିଲା SEBC women, SEBC women ରହିଲା 74.73, ST 60.0, ST women 60.04। Ex ସର୍ଭିସମ୍ୟାନ୍ର ଦେଖନ୍ତୁ, ଭେକେନ୍ସି ମାନେ ବହୁତ ଥିଲା, କିନ୍ତୁ କେହି ନଥିବାରୁ 22.8। ଇମାଜିନ୍ କରିପାରୁଥିବେ ମାନେ କେତେ କମ୍ ଯାଇଛି କଟଅଫ୍। 2626 କ୍ୟାଣ୍ଡିଡେଟ୍କୁ ଡାକା ହେଇଛି 28 ଆଉ 29ରେ। ଆଉ ଆଶା କରେ ଏଥିରେ ଯେଉଁ ଯେଉଁ ଭାଇମାନେ ବି, ମାନେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ବି, ଭାଇ ଭଉଣୀ କ୍ୟାଣ୍ଡିଡେଟ୍ ମାନେ ସବୁ ଏପିଆର୍ ହେଇଛନ୍ତି, ମାନେ 2600 ଭିତରେ ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଟିକେ ଟାଇପିଂ ପ୍ରାକ୍ଟିସ୍ କରିଦିଅନ୍ତୁ। ମାନେ ଏବେ ବହୁତ ଆଉ ଟାଇମ୍ ଅଛି ଆପଣଙ୍କ ପାଖରେ, 23 ଦିନର ଟାଇମ୍ ଅଛି। ମାନେ ଟିକେ କିବୋର୍ଡ଼ ସହିତ, ଯେଉଁ କ୍ୟୁଆର୍ଟି କିବୋର୍ଡ଼ ଅଛି, କିବୋର୍ଡ଼ ସହିତ ଟିକେ ଆକ୍ୱେଣ୍ଟେଡ଼ ହେଇଗଲେ, 400 ୱାର୍ଡ଼ ପର୍ ମିନିଟ୍ ଯେଉଁଟା ଅଛି, ଇଜିଲି ଆପଣମାନେ, sorry, 40 word per minute easily ଆପଣମାନେ କରିଦେଇପାରିବେ। ଇଏ ଥିଲା ଭିଡ଼ିଓ ବନେଇବାର ମୋଟିଭ୍। ଆଶା କରେ କିଛି ଇନଫର୍ମେସନ୍ ସେୟାର କରିପାରିଛି। ଆଉ thank you and all the best ସମସ୍ତଙ୍କୁ, ଅଲ୍ the best. ଯେଉଁ 2626 କ୍ୟାଣ୍ଡିଡେଟ୍ ଅଛନ୍ତି, ଅଲ୍ the best. ଏଥର ସମସ୍ତେ କ୍ଲିଅର୍ ହେଇଯିବେ। Thank you.